ଝିଅ ମୁକ୍ତ ହଉଛି ଏମିତି ଆଉ ପାଖରେ ରୁହ ଶରୀରରୁ କିଛି ଗୋଟେ ବନ୍ଧନ ଛିଣ୍ଡୁଛି ଏମିତି ଛିଡ଼ା ହେଲେ ଇଆଡ଼େ ଫେସ୍ କର। हाँ मुझको तू छू लेना ସମସ୍ତେ ଚକ୍ଷୁ ଖୋଲିବା ସ୍ପିରିଟ୍ ଅଛି ଫାଷ୍ଟ ଆଉଟ୍ କର ଗୋଟେ ଲାଇନ୍ ମର୍ଣ୍ଣିଂ ଜଷ୍ଟ 5 ମିନିଟ୍ ପ୍ରାର୍ଥନା କରିଦେବେ ତାପରେ ଆନନ୍ଦ କାର୍ଯ୍ୟ ପ୍ରଭୁଙ୍କ ଦାସଙ୍କ ହସ୍ତରେ ସମର୍ପଣ କରିକି ଆମେ ବାହାରିବୁ। ଗୋଟେ ଲାଇନ୍ ପ୍ରାର୍ଥନା